ତିନି ବର୍ଷ ପରେ ବି ବାତ୍ୟା ଆଶ୍ରୟସ୍ଥଳ ଭରସା। ତିତିଲି ବାତ୍ୟା ଯାଇ ଫୋନି ଅମ୍ଫାନ ଗଲାଣି। ସ୍ଥାନ ବଦଳିଲାନି କି ମିଳିଲାନି ସହାୟତା। ଏବେ ବି ସ୍କୁଲ ଆଶ୍ରୟସ୍ଥଳ ଭରସା। ଗଜପତି ପାରଳାଖେମୁଣ୍ଡି ସ୍ଥିତ ଦୁଇ ନମ୍ବର ୱାର୍ଡ ଶ୍ରୀ ଅରବିନ୍ଦ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠାରେ ଦୀର୍ଘ ତିନି ବର୍ଷ ଧରି ସାତଟି ପରିବାର ବସବାସ କରୁଛନ୍ତି। ସ୍କୁଲ ପରିସରର କଥା ନ କହିବା ଭଲ। ସ୍କୁଲ ଚାରିପଟେ ଅନାବନା ଗଛ ସହ ଜନ୍ତୁଭୟ। ସ୍କୁଲ ଉପରେ ଥିବା ଟିଣ ନା ଭଲ ଅଛି, ନା ଅଛି ଭଲ ପାନୀୟ ଜଳର ସୁବିଧା, ନା ଅଛି ଭଲ ଶୌଚାଳୟ। ଦୀର୍ଘ ତିନି ବର୍ଷ ଧରି ଏହି ଭଙ୍ଗା ଦଦରା ଘରେ ହିଁ ରହୁଛନ୍ତି ଏହି ଲୋକମାନେ। ଫଳରେ ପଲିଥିନକୁ ବାନ୍ଧି ଗୋଟିଏ ଗୋଟିଏ ରୁମ୍ ତିଆରି କରିଛନ୍ତି ଆଶ୍ରୟ ନେଇଥିବା ଲୋକେ। ସେଇଠାରେ ହିଁ ବସିବା ଉଠିବା, ସେଇଠାରେ ହିଁ ରୋଷେଇବାସ ସବୁକିଛି। ତିତିଲି ସମୟରେ ଉଠେଇଦେଲେ, ଉଠେଇକି ଆମ ସ୍କୁଲରେ ରଖିଦେଲେ, ଆଉ ତମକୁ ଘର ଦେବୁ, ଏ ଦେବୁ, ସେ ଦେବୁ ସବୁ କହିଲେ। ଆଉ ସେମାନେ ବି ଉଠେଇଲେ ମାନେ ଆଉ ଇଏ ତିତିଲି ସମୟରେ ଉଠି ପଡ଼ ଆମେ ସେ ବନେଇବୁ ବୋଲି କହିଲେ। ସେ ବନେଇଦେବୁ, ତମକୁ ଘର ଦେବୁ, ଦୋକାନ ଦେବୁ ବୋଲି କହିଲେ। ଆମେ ଉଠି ପକେଇଲୁ, ଉଠି ପକେଇଲେ ଏମିତି ରହିଛୁ, ଅବସ୍ଥାରେ ରହିଛୁ ଆମେ, ଜାଣିଛୁ କି ଅବସ୍ଥାରେ ରହିଛୁ। ଆଉ କିଛି ଆଉ ଅଫିସର ମାନେ କି ଦେଖୁନାହାନ୍ତି। ଆମେ କଲେକ୍ଟର ଅଫିସକୁ ଗଲୁ, ଆଉ ଯେ ମ୍ୟୁନିସିପାଲିଟି ଗଲୁ, ସବୁ କିଏ ବି ହେଉଛି କରୁନାହାନ୍ତି। ତିତିଲି ଆସିଲା, ଦୋକାନ ଉଠେଇଲେ, ବାନ୍ଧିକି ଦେବି ବେଇଲେ, ଏତେ ମଞ୍ଜି ଧକଲ ଦେଇନାହାନ୍ତି। ଆଉ ସେମିତି କଷ୍ଟ ମଷ୍ଟରେ ବେପାର ବାଟ କରିକିରି ଆମେ ଅଛୁ ସେତିକି ଆଗା କିସ ସମୟ ବାନ୍ଧିକି ଦେଇକି ବି ଛଅ ଦୁଇ ତିନି ମାସ ଭିତରେ ବୋଲିକିରି କହିଲେ। ଆଉ କିଏ ଧକଲ ଦେଉନାହାନ୍ତି। ବଡ଼ ସାନୁ ହେଲେ ଯାଇଥିଲୁ ଆଗା, ଏଠିକି ଆସିଲା ହେଲେ ଯାଇଥିଲୁ ଆଗା, କଲକଟ ପାଖକୁ ଆସିଲା ମିନିଷ୍ଟର ଆସିଲା, ତାକୁ ହେଲେ ହଁ ଦେବୁ ବୋଲି କହିଲେ, ତାଙ୍କ ହେଲେ ଦେଇନାହାନ୍ତି ଆଗା। ଆମକୁ ଅନାଥ କରିଦେ, ତାଙ୍କ କୁଟୁମ୍ବ ଏମିତି ଅନାଥ ହେଇଦେଲେ ତାଙ୍କେ କେମିତି ରହିଥାନ୍ତେ, ତାଙ୍କୁ ବଡ଼ ଶ୍ରଦ୍ଧା ଲାଗିଥାନ୍ତା କି। ଆମେ ଏମିତି ଅନାଥ ଆଶ୍ରମରେ ରହିଥାନ୍ତେ, ଆମେ କ'ଣ ପାଇଁ ଦେଖୁନାହାନ୍ତି। ହଁ ମଛ ମାସରେ ଆମ କୁଟୁମ୍ବକୁ ରୋଗ କାଇଲା କରିକି ଆମେ ଧରୁଛୁ, ଆମେ କୁଲି କଷ୍ଟ ପଡ଼ିକିରି ମେଡିକାଲକୁ ଦେବୁ ନା, ଆମେ ଘର ଭଡ଼ା ଦେବୁ ନା, ଆମେ ସ୍କୁଲରେ ରହିବୁ ନା। ଦିନ ସମୟ ଯାହା ଯେମିତି ସେମିତି କଟୁଥିବା ବେଳେ ରାତି ହେଲେ ଭୟ ବଢ଼େ। ବାରମ୍ବାର ପ୍ରଶାସନିକ ଅଧିକାରୀ ସ୍ଥାନୀୟ ନେତାଙ୍କ ନିକଟକୁ ଦୌଡ଼ୁଥିଲେ ମଧ୍ୟ ଲୋକଙ୍କ ଅବସ୍ଥା ସେମାନଙ୍କ ନଜରକୁ ଆସୁନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଏହି ଗରିବ ଲୋକଙ୍କ ଉପରେ ଦୃଷ୍ଟି ପଡ଼ୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଅନ୍ୟପଟେ ଜାଗା ଚିହ୍ନଟ କରାଯାଇଛି, ଅତିଶୀଘ୍ର ଏମାନଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗଜପତି ଉପଜିଲ୍ଲାପାଳ। ଆମକୁ ତିନି ବର୍ଷ ଉପରେ ହେଇଗଲାଣି, ଆମକୁ ଘର ଦେଲେନି, ତିନି ମାସ ବୋଲି କହିକିରି ତିନି ବର୍ଷ ହେଇଗଲା। ଆମେ କେତେ କଦର୍ଯ୍ୟରେ ଆମେ ବଞ୍ଚୁଛୁ, କଷ୍ଟ ବେଳେ ଖାଇଲୁ ନହେଲେ ନାହିଁ, ଭୋକରେ ରହିଲୁ, ଭୋକ ଉପାସରେ ଝଡ଼ି ବର୍ଷାରେ କାଦ ଖସରା ତିନ୍ତିକିରି ରହୁଛୁ। ସମୟରେ ଅନେଇନାହାନ୍ତି, କିଏ ଚାହୁଁନାହାନ୍ତି, କିଏ ପଦେ ପଚାରୁନି। ଆଜିକୁ ବିତିକି ତିନି ଚାରି ବର୍ଷ ହେଲାଣି, ସେମାନଙ୍କୁ ନା ଥଇଥାନର ବ୍ୟବସ୍ଥା ଅଛି, ନା ନିଜକୁ ତାଙ୍କୁ ଦୁଇ ମୁଠା ଯଦି ଆଜି କାମ କରନ୍ତି ତାଙ୍କୁ ଦୁଇ ମୁଠା ଖାଇବାକୁ ମିଳେ। ସେଭଳି ଲୋକଙ୍କୁ ଏଭଳି ଭାବରେ ପ୍ରତିଶ୍ରୁତି ମିଛ ପ୍ରତିଶ୍ରୁତି ଦେଇ ଗରିବ ଲୋକ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ଏହା ଗୋଟେ ନିନ୍ଦନୀୟ ବିଷୟ, ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏମାନଙ୍କୁ ସଠିକ୍ ଥଇଥାନ କରାଇବାକୁ ଦାବି ଜୋର ଧରିଛି। ପ୍ରତିଶ୍ରୁତି ପ୍ରତାରଣା ପାଟିକି ଏମାନେ ବର୍ତ୍ତମାନ ଭଙ୍ଗା ଦଦରା ହେଲାଣି ସ୍କୁଲର ଅବସ୍ଥା, ତଥାପି ଏଠାରେ ବସବାସ କରୁଛନ୍ତି। ତଥାପି ବିଭାଗୀୟ ଅଧିକାରୀଙ୍କୁ କୁହାଯାଉ କିମ୍ବା ବଡ଼ ବଡ଼ ନେତାମାନଙ୍କ ମଧ୍ୟ ଏମାନଙ୍କ ଦୃଷ୍ଟି ପଡ଼ୁନି। ତେବେ ଦେଖିବା ବାକି ରହିଲା ଏମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଏବଂ ଘରଟିଏ କେବେ ପାଉଛନ୍ତି। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।